ଶରତ ପଟ୍ଟନାୟକ ନବରଙ୍ଗପୁର ଗସ୍ତ କରି ରାୟଗଡ଼ଠାରେ ଏକ ସଂକଳ୍ପ ସମାବେଶ ଓ ମହାମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆୟୋଜନ କରିଥିବା ବେଳେ ଏକ ଜନସମ୍ପର୍କ ଯାତ୍ରା ମଧ୍ୟ ଜିଲ୍ଲାରେ ଆରମ୍ଭ କରିଛି। ରାଜ୍ୟ ନେତୃବୃନ୍ଦ ନବରଙ୍ଗପୁରଠାରେ ପହଞ୍ଚିବା ପରେ ସ୍ଥାନୀୟ ସର୍କିଟ୍ ହାଉସ୍ରୁ ବିଭିନ୍ନ ପଦାଧିକାରୀଙ୍କ ସହ ଜନସମ୍ପର୍କ ଯାତ୍ରା ଶୁଭାରମ୍ଭ କରିଥିଲେ। ପ୍ରଥମେ ନବରଙ୍ଗପୁରରୁ ବାହାରି ପାପଡ଼ାହାଣ୍ଡି ପହଞ୍ଚିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପିସିସି ସଭାପତି ଓ ପ୍ରଭାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉମରକୋଟଠାରେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସହ କରୋନାରେ ମୃତ୍ୟୁବରଣ କରିଥିବା କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଉମରକୋଟରୁ ରାୟଗଡ଼ଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ ଅଞ୍ଚଳରେ ଟାଣୁଆ ଆଦିବାସୀ ନେତା ସନରାଜ ଗଣ୍ଡ ଓ ତାଙ୍କ ସମର୍ଥନରେ ବହୁ ଶିକ୍ଷିତ ଯୁବକ କଂଗ୍ରେସରେ ସାମିଲ ହୋଇଥିଲେ। 2024ରେ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ଶାସନକୁ ଆସିବ। 9ରୁ ବଢ଼ି 90 ବିଧାୟକ ଓଡ଼ିଶାରେ ଜିତିବେ ଓ କଂଗ୍ରେସ ଓଡ଼ିଶାରେ ଶାସନ କରିବ ବୋଲି ପିସିସି ସଭାପତି ଶରଦ ପଟ୍ଟନାୟକ କହିଛନ୍ତି। ଏଥିସହ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଏକ ମକା କାରଖାନା କରାଯିବ। ଓଡ଼ିଶାରେ କଂଗ୍ରେସ ଆସିଲେ ପ୍ରତି ପରିବାରକୁ ମାସକୁ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶରଦ ପଟ୍ଟନାୟକ। ଇଏ ଏକ ଐତିହାସିକ ସମାବେଶ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଆଜି ପ୍ରମାଣ କରିଛି ଯେ ମହାସମାବେଶ ଆୟୋଜନ କରିବାରେ ସେ ସିଦ୍ଧହସ୍ତ। କନ୍ୟାକୁମାରଙ୍କର 17,000 ଲୋକଙ୍କର ସମାବେଶ, ଚେଲାକୁମାରଙ୍କର 10,000 ଲୋକଙ୍କ ସମାବେଶ, ଆଜି ସନରାଜ ଗଣ୍ଡଙ୍କର ମିଶ୍ରଣ ପର୍ବ ରାୟଗଡ଼ରେ ଏକ ଇତିହାସ ସୃଷ୍ଟି କରିଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଙ୍ଗୁଆଳ ଶରଦ ପଟ୍ଟନାୟକ ନିଜେ ଆସି ତାଙ୍କୁ ଗ୍ରହଣ କରିଛନ୍ତି। ପ୍ରବଳ ବର୍ଷାରେ ଧାନ ମକାରୁଆ ଚାଲିଥିବା ସମୟରେ ମଧ୍ୟ ଏ ହଜାର ହଜାର ଲୋକଙ୍କର ସମାବେଶ ସୂଚିତ କରୁଛି ଯେ ଆମ ଜିଲ୍ଲାର କଂଗ୍ରେସ ଏବେ ବି 30% ରହିଛି। ନିଶ୍ଚୟ 24 ଆଗମନ, କେତେବେଳେ 23 ନିର୍ବାଚନ ହେବ କହି ହେବ ନାହିଁ। ଏ ଭ୍ରଷ୍ଟାଚାର ନବୀନ ପଟ୍ଟନାୟକ ହଟାଇବା ପାଇଁ କଂଗ୍ରେସ ତାର ପୂର୍ବରୁ ତାର ଯୋଜନା ସବୁ ଆରମ୍ଭ କଲାଣି। ଆଜ୍ଞା ଦେଖନ୍ତୁ, ଧରି ମୁଁ ବିଜେଡ଼ିରେ କାମ କରୁଥିଲି ଆଉ ଦଳକୁ କ'ଣ ନ ଦେଇଛି, ମାତ୍ର ଦେଖନ୍ତୁ ଏଇ ଅଞ୍ଚଳରେ ବିଭିନ୍ନ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ନେଇ ଆମେ ସରକାର ପାଖରେ ଦାବି ଉପସ୍ଥାପନ କରୁଥିଲେ, ମାତ୍ର ସରକାର ତାହାକୁ ଗ୍ରହଣ କରୁନଥିଲେ, ଯେଉଁଥିପାଇଁକି ବିଗତ ଦିନରେ ଆମେ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଦେଖନ୍ତୁ ଏଇ ଅଞ୍ଚଳରେ ଆଜି ଠୁ ବହୁତ ଦିନ ହେଲା ଆମମାନେ କରି ଆସୁଛେ ଯେ ଏଠାରେ ଯେଉଁକି ସେଟଲମେଣ୍ଟ ହେଇନାହିଁ, ଜମି ଭୂବନ୍ଦୋବସ୍ତ ବ୍ୟବସ୍ଥା ହେଇନାହିଁ, ତାକୁ ମଧ୍ୟ ଧରିକିରି ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଦାବି କରି ଆସିଲେ ସେଇଟା ବି ଶୁଣିଲେ ନାହିଁ। ଲାଷ୍ଟରେ ଆମେ ଚାଷୀଙ୍କ ଯେଉଁ ଜମି ଯାଉଥିଲା, ଯେଉଁ ଜମିକୁ ନେଇକରି ଆମେ ସରକାରଙ୍କୁ ଆମର ଉଚିତ ଯେଉଁ ମୁଆଜା ମିଳିବା କଥା ସେଟାକୁ ନେଇକରି ଆମେ ସରକାରକୁ ଦାବି କରିଥିଲେ, ମାତ୍ର ତାକୁ ଉଲ୍ଟା ସେନ୍ସ ନେଇକରି ବିରୋଧ କରୁଛନ୍ତି ବୋଲି କହିକିରି ଆମକୁ ଜେଲ୍ ପଠାଇଥିଲେ। ଏଭଳିଆ ବିଭିନ୍ନ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ଦେଖିଲୁ ଏଇ ସମସ୍ୟାର ସମାଧାନ ହେଉନାହିଁ, ତେଣୁ ତାର ଗୋଟିଏ ବିକଳ୍ପ ପନ୍ଥା ଆମେ ଦେଖିଲୁ କି ଦେଖନ୍ତୁ ଆମର ଏଇ ଯେଉଁ କଂଗ୍ରେସ ଦଳର ଯେଉଁ ଚିନ୍ତା ଅଛି, ଯେଉଁ ଚିନ୍ତାକୁ ନେଇକରି ଆମେ ଆଜି ଆମର ଏଇ ଯେଉଁ ଚାଷୀଙ୍କ ପାଇଁ ଏଇ ଅଞ୍ଚଳ ପାଇଁ ଠିକ୍ ହେବ ବୋଲିକରି ଉଚିତ ମନେ କରି ଆମେ ଆଜି ଆମର ଯେତିକି ଯେଉଁ ସମର୍ଥନ ସମର୍ଥକ ବନ୍ଧୁ ଅଛନ୍ତି ପାଖାପାଖି 1500ରୁ 2000 ଉର୍ଦ୍ଧ ଆଜି ଆମର ଏଇ କଂଗ୍ରେସ ଜାତୀୟ କଂଗ୍ରେସ ଦଳରେ ସାମିଲ ହୋଇଛେ। ଆଉ ଆଗାମୀ ଦିନରେ ସରକାରଙ୍କ ସହିତ ଆମେ ଯେତିକି ଯେଉଁ ସରକାରଙ୍କ ଯେଉଁ କାମ କରୁନାହିଁ ଆମର ଚାଷୀ ଭାଇମାନଙ୍କର ଆମର ଏ ଅଞ୍ଚଳ ପାଇଁ, ତାକୁ ନେଇକରି ଆମ ଆନ୍ଦୋଳନ ଜାରି ରହିବ ଆଉ ଆମେ ଲୋକଙ୍କ ସେବା ଦେଇ ଆସିବୁ। ହୁଏ ନ ହୁଏ ଜନସାଧାରଣ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ସକ୍ଷମ ହେବେ। ଓଡ଼ିଶା ଜନସାଧାରଣ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ହେଉଛନ୍ତି ଭାଇ ଭାଇ। ଏମାନେ 2000ରୁ 2009 ପର୍ଯ୍ୟନ୍ତ ଏମାନେ କ୍ଷମତାରେ ଥିଲେ, ଓଡ଼ିଶା ପାଇଁ କିଛି କରିପାରିଲେ ନାହିଁ। ବିଜେଡ଼ି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ପର୍ଯ୍ୟନ୍ତ 22 ବର୍ଷ ରହିଲା ପରେ ମଧ୍ୟ ଗୋଟିଏ ବି ଶିଳ୍ପ କାରଖାନା ଓଡ଼ିଶା ମାଟିରେ ବସିପାରିଲା ନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ଭିଟାମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନୁସରଣରେ ଚାଲିଯାଉଛନ୍ତି। ଦୁଃଖର କଥା, ଛତିଶଗଡ଼ ସରକାର କଂଗ୍ରେସ ସରକାର ଯେଉଁଟା ଅଛି, ଧାନ 2500 ଟଙ୍କା ଦେଲା ବେଳକୁ ଏଠି ଦେଉଛନ୍ତି 1740 ଟଙ୍କା। ଭାରତବର୍ଷରେ ଆୟ ଯଦି 10,000 ଟଙ୍କା ଆପ୍ରୋକ୍ସିମେଟଲି ହେଉଛି ଚାଷୀଙ୍କର, ଓଡ଼ିଶାରେ ହେଉଛି 5,000 ଟଙ୍କା ଚାଷୀମାନଙ୍କର ଆୟ ଆପ୍ରୋକ୍ସିମେଟ। ଏହି ପ୍ରକାର ବିଭିନ୍ନ ଗୁଡ଼ାଏ ଜିନିଷ ଅଛି। ଏହି ସରକାର କେବଳ ଚାହୁଁଛି କ୍ଷମତାରେ ବସିବା ପାଇଁ, ଇଏ ବିଜେଡ଼ି ସରକାର କେବଳ ଚାହୁଁଛି ଯେ ଲୋକମାନଙ୍କୁ କେବଳ ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ଡିକ୍ଲେୟାର କରୁଥିବା, ଗରିବ ଲୋକଙ୍କୁ ଗରିବ ହେଇକି ଥାଆନ୍ତୁ, ଆମକୁ ଭୋଟ ଦେଇଥାନ୍ତୁ। ଏ ବିଜେଡ଼ି ସରକାର ଭାଗ୍ୟରେ ନାହିଁ ଲୋକଙ୍କର ସେବା କରିବା ପାଇଁ, ଏମାନେ ନିଜର ସେବା କରିବା ପାଇଁ କେବଳ କ୍ଷମତାରେ ବସିଛି। 2024ରେ 9ରୁ 90 ତାହେଲେ ନିଶ୍ଚିତ ଭାବରେ ବିଜୁଳି, ଯେଉଁଟା ମୁଁ କହିଥିଲି 200 ୟୁନିଟ୍ ଫ୍ରି କରାଯିବ ଓଡ଼ିଶାବାସୀଙ୍କ ପାଇଁ, ଏବଂ ଆଗାମୀ ଦିନରେ ସବୁ ସ୍କୁଲ ଏବଂ ସବୁ ହସ୍ପିଟାଲରେ, ସ୍କୁଲରେ ଶିକ୍ଷକ ଏବଂ ହସ୍ପିଟାଲରେ ଡକ୍ଟରମାନଙ୍କୁ ଭର୍ତ୍ତି କରାଯିବ, ଏଟା ସୁନିଶ୍ଚିତ ଭାବରେ ମୁଁ ଘୋଷଣା କରୁଛି। ଆଜି ବିଜେଡ଼ିର ନହେଲେ କାହିଁକି ଏତେ ଲୋକ ଆସିଥାନ୍ତି? ଆଜି ସନରାଇଜ୍ ଗଣ୍ଡ
ତାଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ଆଜି ଆସିକରି ଆମର କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଆଗକୁ ଆହୁରି ବହୁତ ଅଛି, ପରେ ଦେଖାହେଲେ କଥା। ଥ୍ୟାଙ୍କ ୟୁ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।